ଆଜି ସନ୍ଧ୍ୟାବେଳେ ମୋ ଭଉଣୀ ଲିଜା ଆସିକି କହିଲା, ଆଲୋ ପୂଜା ଦେ, ଟିକେ ଚିଲି କୋବି କରୁନୁ। ମୁଁ କହିଲି, ସସ୍ ନାହିଁ, ଜଲ୍ଦି ଯାଇକି ଦୋକାନରୁ ଆଣେ, ତାପରେ କରିଦେବି। ତାପରେ ଏପଟେ ଆସିକି ମୁଁ ରେଡି କରିଦେଲି ଆବଶ୍ୟକୀୟ ସାମଗ୍ରୀ। ପ୍ରଥମେ ମୁଁ କୋବିକୁ ଧୋଇକି ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ସାରିବା ପରେ ଟିକେ ବେସନ ଆଉ ଟିକେ କର୍ଣ୍ଣଫ୍ଲୋର ଆଉ ଟିକେ ମଇଦା ଦେଇକି ଆଉ ଟିକେ ଭଲ ଭାବରେ ଗୋଳେଇ ଦେଲି। ମଇଦାର କ୍ୱାଣ୍ଟିଟି ମୁଁ ଟିକେ ଅଧିକା ରଖିଥିଲି, ଆପଣ ଚାହିଁଲେ କମ ରଖିପାରିବେ। ତାକୁ ଭଲ ଭାବରେ ହାତରେ ମିକ୍ସ କରିଦେଲି। ଏବେ ରେଡି ହେଇଗଲା। ତାପରେ ମୁଁ ତାକୁ ତେଲକୁ କଢେଇରେ ଗରମ କରିକି ଗୋଟେ ଗୋଟେ କରିକି ସବୁକୁ ଛାଣି ନେଲି। ଏଥିରେ ମୁଁ ଅଦା ରସୁଣ ପେଷ୍ଟ ଆଡ୍ କରିନଥିଲି, ଯଦି ଆପଣ ଚାହିଁବେ ଆଡ୍ କରିପାରିବେ। ଏପଟେ ଲିଜା ଆସିକି କହିଲା, ପୂଜା ଦି ଟିକେ ଦେ। ମୁଁ କହିଲି, ଆଲୋ ହେଇନି, ଟିକେ ରହ, ଅପେକ୍ଷା କର, ହେଲା ଯାଏ, ହେଲା ପରେ ସିନା ତତେ ଦେବି। ତାପରେ ସେ ମତେ କହିଲା, ଆଲୋ ପୂଜା ଦିଦି, ତୁ ତ ବିଲକୁଲ ବି କିଛି ରୋଷେଇ ଜାଣିନଥିଲୁ, ଏବେ କେମିତି ସବୁ ରୋଷେଇ ଶିଖିଗଲୁଣୁ? ମୁଁ କହିଲି, ଆରେ ଆରେ ଆରେ, ତୁ ଜାଣିନୁ କେମିତି ଶିଖିଲି? ଗୋଟେ କାମ କର, କାଲି ତୁ ବାହା ହେଇଯା, ସବୁ ରୋଷେଇ ଶିଖିଯିବୁ ଆପେ ଆପେ। ତାପରେ ସିଏ କହିଲା, ତାହେଲେ ଚିଲି କୋବି ସେତିକି ଥାଉ, ଚାଲେ ଯିବା ଜଲ୍ଦି ବର ଖୋଜିବା ପାଇଁ, ନହେଲେ ପୁଣି ଡେରି ହେଇଯିବ। ଦୁଇ ଭଉଣୀଙ୍କର ଗପସପ ସରିବା ଭିତରେ ଏପଟେ ରେଡି ହେଇଯାଇଥିଲା ଆମର କୋବି ପକୋଡା। ତାପରେ ମୁଁ କଡେଇରେ ଯୋଉ ତେଲ ଥିଲା ସେଠିକୁ କିଛି ବାହାର କରି ନେଇଯାଇଥିଲି। କାଟି ରଖିଥିବା ଅଦାକୁ ଆଉ ରସୁଣକୁ, କଞ୍ଚା ଲଙ୍କାକୁ ତେଲରେ ଦେଇ ଦେଇଥିଲି। ତାପରେ କାଟି ରଖିଥିବା ପିଆଜକୁ ଆଉ କ୍ୟାପ୍ସିକମକୁ ମଧ୍ୟ ଦେଇ ଦେଇଥିଲି। ତାପରେ କିଛି ସମୟ ଭାଜିଲା ପରେ ମୁଁ ସେଥିରେ ଆଡ୍ କରିଥିଲି ଟମାଟୋ। କିନ୍ତୁ ଟମାଟୋ ଏଠି ଅପସନାଲ ଅଛି, ଆପଣ ଚାହିଁଲେ ଆଡ୍ କରିପାରିବେ କିମ୍ବା କରିପାରିବେନି। ତାପରେ ମୁଁ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣକୁ ଦେଇକି ଭଲ ଭାବରେ ଭାଜିଥିଲି। ଗ୍ୟାସର ଫ୍ଲେମକୁ ଆପଣ ହାଇରେ ରଖିବେ, ଜମା ବି ସିମ୍ କରିବେନି, ନହେଲେ ସିଝିଯିବ। ତାପରେ 2ରୁ 3 ମିନିଟ୍ ଏଠି ଭାଜିବା ପରେ ମୁଁ ଆଡ୍ କରିଥିଲି ସେଥିରେ ସୋୟା ସସ୍ ଆଉ ଚିଲି ସସ୍ ଆଉ ଟମାଟୋ ସସ୍। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ସେଥିରେ ଆଡ୍ କରିପାରିବେ। ଆଉ ସଭା ଶେଷରେ ମୁଁ ଆଡ୍ କରିଥିଲି black pepper powder. Black pepper powder ଏଥିରେ ଅପସନାଲ ଅଛି, ଆପଣ ଚାହିଁଲେ ୟୁଜ୍ କରିପାରିବେ, ନହେଲେ କରିବେନି। ଆଉ କର୍ଣ୍ଣଫ୍ଲୋରକୁ ଟିକେ ପାଣି ଦେଇକି ଭଲ ଭାବରେ ମୁଁ ଏଠି ଭାଜି ନେଇଥିଲି, କାରଣ ମତେ ଟିକେ ଗ୍ରେଭି ଦରକାର ଥିଲା। ଯଦି ଆପଣ ଶୁଖିଲା ବି ଚାହିଁଲେ କରିପାରିବେ। ତାପରେ ପକୋଡ଼ାକୁ ଦେଇକି ମୁଁ ଏଠି ଭଲ ଭାବରେ ଭାଜିଥିଲି। ଆଉ ମୋ ପାଖରେ ଭିନେଗାର ନଥିଲା, ସେଥିପାଇଁ ଟିକେ ମୁଁ ଲେମ୍ବୁ ଆଡ୍ କରିଥିଲି। ଆଉ ଆପଣ ଏଠି ଲେମ୍ବୁ କିମ୍ବା ଭିନେଗାର ବି ଆଡ୍ କରିପାରିବେ। ଆଉ ସଭା ଶେଷରେ ଟିକେ ଚିନି ବି ଆଡ୍ କରିଥିଲି, ହେଲେ ଚିନିର ଭିଡ଼ିଓ ପକେଇଲା ବେଳେ ମୁଁ ଆଣିନଥିଲି। ଆଉ ଶେଷରେ ମୁଁ ଏଠି ଆଣିକି ଲିଜାକୁ ଟେଷ୍ଟ କରିବା ପାଇଁ ଦେଇଥିଲି, ଆଉ ସେ ଟେଷ୍ଟ କରିକି କହିଲା ବହୁତ ବଢିଆ। ଜୟ ଜଗନ୍ନାଥ, ନମସ୍କାର।